ଜୟ ଜଗନ୍ନାଥ ସାଙ୍ଗମାନେ ମର୍ଣ୍ଣିଂରୁ ହଜବେଣ୍ଡ ଆଣିକି ଚିକେନ ଦେଲେ ତା ସହିତ ମନୋରଞ୍ଜନ ପାଇଁ ବରା ତରକାରୀକୁ ବି ଆଣିଥିଲେ। ବରା ତରକାରୀକୁ ଏକା ବସିଦେଲି ଖାଇସାରି ପାର୍ଲର ଯିବି ବୋଲି ହେଇଗଲି ରେଡ଼ି। ଫାଇନାଲି ପାର୍ଲରରେ ପହଞ୍ଚିକି ପାର୍ଲର କାମ ସବୁ ଦେଲି ସାରି ତାପରେ ଚୁଡ଼ି ମହଲକୁ ଚାଲିଲି। ଚୁଡ଼ି କିଣି ସାରି ତାପରେ ଫୋନ୍ ଦୋକାନ ଚାଲିଲି ଫୋନରେ କଭର ପକେଇବା ଲାଗି। ଫୋନରେ କଭର ପକେଇଲି, କିଛି ସ୍ନାକ୍ସ ବି କିଣି ନେଇ ଆସିଲି। ତାପରେ ଆମେ ହଜବେଣ୍ଡ ୱାଇଫ୍ ବାଟରେ ଗଲାବେଳେ ଗୁପଚୁପ୍ ବାଲାକୁ ଦେଖି ରହିଗଲୁ, ପେଟେ ଗୁପଚୁପକୁ ଆମେ ଖାଇଦେଲୁ। ତାପରେ ଆମେ ଘର ଅଭିମୁଖେ ପରିବା କିଛି ପାମ୍ପଡ଼ ଧରି ଚାଲିଲୁ। ବାଟରେ ଦେଖନ୍ତୁ ସାଙ୍ଗମାନେ ଗୋଟେ ଆଖୁ ଗାଡ଼ି ଯାଉଛି। ଆଖୁ ତ ଦେଖି ବହୁତ ଇଚ୍ଛା ହେଲା, କ'ଣ କରିବି ଆଣି ତ ପାରିବିନି ନା। ଏଠି ଦେଖନ୍ତୁ ଗୋଟେ ଯଜ୍ଞ ଚାଲିଛି। ଯଜ୍ଞକୁ ମୁଁ ଦୂରରୁ ଦେଖିଲି, ଆପଣମାନଙ୍କ ପାଖରୁ ଦେଖେଇ ପାରିଲିନି। ଘରକୁ ଆସି ହଜବେଣ୍ଡକୁ ଚିକେନ ଭାତ ଦେଲି, ମୁଁ ବି ଖାଇଦେଲି। ଇଭିନିଂରେ ଚା ମୁଢ଼ି ସହିତ ଟିଭି ଦେଖି ଏନ୍ଜୟ କଲି।